ରେଡିଓରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତାଙ୍କର 52ତମ ମନ୍ କି ବାତ୍। ପ୍ରଥମେ ସିଦ୍ଧଗଙ୍ଗା ମଠର ସନ୍ଥ ଶିବକୁମାର ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କୃଷକମାନଙ୍କ କଲ୍ୟାଣ ସ୍ୱାମୀଜୀଙ୍କ ପ୍ରାଥମିକତା ଥିଲା ବୋଲି କହିଛନ୍ତି। ସେହିପରି ମୋଦି ଏକବିଂଶ ଶତାବ୍ଦୀର ଜନ୍ମ ହୋଇଥିବା ଯୁବକ ଯୁବତୀ ପ୍ରଥମ ଥର ପାଇଁ ଭୋଟ୍ ଦେବାକୁ ଯାଉଛନ୍ତି। ମତଦାନ କରିବା ଆମର କର୍ତ୍ତବ୍ୟ, ତେଣୁ ମତଦାନ ପାଇଁ ଯୁବକମାନେ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଉଠାଇ କହିଛନ୍ତି, ନେତାଜୀଙ୍କ ସ୍ମୃତିରେ ସଂଗ୍ରହାଳୟ ଉଦ୍ଘାଟନ ହୋଇଛି। ନେତାଜୀଙ୍କ ପରିବାର ତାଙ୍କୁ ଟୋପି ପ୍ରଦାନ କରିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି। 2014 ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଖୋଲାରେ ଶୌଚମୁକ୍ତ ପ୍ରୟାସ, ଯାହା ଧୀରେ ଧୀରେ ସଫଳ ହେବାରେ ଲାଗିଛି। ଲୋକଙ୍କ ଏଥିପ୍ରତି ଆଗ୍ରହ ଯୋଗୁଁ 2 ଅକ୍ଟୋବର 2019 ସୁଦ୍ଧା ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଖୋଲାରେ ଶୌଚମୁକ୍ତ ହେବ ବୋଲି ସେ ଆଶା ରଖିଛନ୍ତି, ଯାହା ଜାତୀୟ ପିତା ବାପୁଙ୍କ 150ତମ ଜୟନ୍ତୀରେ ଏକ ବିଶେଷ ଶ୍ରଦ୍ଧାଞ୍ଜଳି ହୋଇପାରିବ। ପ୍ରତ୍ୟେକ ଦେଶବାସୀ କୋ ଚୁନାଓ ଆୟୋଗ ପର ଗର୍ବ ହୋନା ସ୍ୱାଭାବିକ ହେ। ହମାରେ ଦେଶ ମେ ୟେ ସୁନିଶ୍ଚିତ କରନେ ମେ କୋଇ କସର ନହିଁ ଛୋଡି ଜାତି ହେ କି ଭାରତ କା ପ୍ରତ୍ୟେକ ନାଗରିକ ଜୋ ପଞ୍ଜୀକୃତ ମତଦାତା ହେ, ରେଜିଷ୍ଟର୍ଡ ମତଦାତା ହେ, ଉସେ ମତଦାନ କରନେ କା ଅବସର ମିଲେ। संत रविदास जी के दोहे बहुत प्रसिद्ध है। संत रविदास जी कुछ ही पंक्तियों के माध्यम से बड़ा संदेश देते थे। उन्होंने कहा था, जाति जाति में जाती है जो केतन के पात, रैदास मनुष ना जुड़ सके जब तक जाति न जात। जिस प्रकार केले के तने को छीला जाए तो पत्ते के नीचे पत्ता, फिर पत्ते के नीचे पत्ता और अंत में कुछ ही नहीं निकलता है, लेकिन पूरा पेड़ ही खत्म हो जाता है। ठीक उसी प्रकार इंसान को भी जातियों में बांट दिया गया है और इंसान रहा ही नहीं है।